जय जगन्नाथ सांग मैंने केमती अच्छा भल अच्छा ना जगन्नाथ कृपा आपण मैंने भल था मुझे बहुत भल अच्छी आज हूँ रविवार रवि नारायण व्रत आम घरे आम बो पालन करती ओषा करती आम करूँ कि बो करती मु सका मुंड धोई गाधे पाधे नुआ लुगा पिंधे रोसे घर पूरा नीट एंड क्लीन कर पूरा धोई देती परिष्कार कर खाली जाऊँगी सुजी आनी लगी सुजी खाई करी सुजी पिठा हम ठाकुर लगे 90% पाखापाखि बोर ठाकुर पूजा सरीगला ये सजना शाग आम बाछुं टे लगे मुझे भाजी देती सी सजना शाग भजा आलू पोटल भजा पखाड़ भात खाऊँ जेहेतु आज ओषा रोसे लेट हे आ बाकी तक शाग बाछिकी आम थोईदेव पचर आम करूँ लगे भाजी देती आगे शाग बड़ी पचर देदेवी तापर मुझे कड़े बसैकी सुजी ठाकुर लगे सुजी खोली करने पानी दे देती पानी टिके फुटिलु देवी चीनी लुण पकईकी खली करी पानी बसईदेली पानी में लुण पकईली गरम हो गला फुटिल सुजी डाली खली कर क्रश कर पकईदेली फुटी जाओ बर्तमान चीनी पकईदेली चीनी पकईदी चीनी टिके मेल्ट हो गला सुजी पकईबी डब्बारे ढाली गले सुविधा ना सुविधा हो तेणुक मुझे डब्बारे ढाली गली केते छुटे डला सुजी खड़ी सरीगला बर्तमान तक ओल्लैदेवी थंडा ये आमर रविनारायण व्रत आरंभ हो गला खरारे बसिकी आमर बो पूजा करुँच भाषंती प्रकाशक रहे ता बोलू भाषंती अगति कहते जहाँ चिते शुण नरपति देने स्वर्गपुरे सर्वदेवता भागे दाता धर्मशास्त्र कहूले अनुरागे पूछिले देवता माने आहे चारि मुख महापाप जाए क्यों व्रत कले देख ताहा शुणी धर्म
ତାହା ଶୁଣି ଧାତା ଧର୍ମ ଶାସ୍ତ୍ର ଖୋଜି କରି କହିଲେ ଏପରି କଥା ବିଚାରି ବିଚାରି ଏକାଦଶୀ କଲେ ଜନେ ବୈକୁଣ୍ଠେ ବସନ୍ତି ଷଡ଼ଯନ୍ତ୍ରୀରେ ଦେବ ଲୋକରେ ଦେବ ଆସନ ଲଭନ୍ତି ଦୁର୍ଗାଷ୍ଟମୀ ବ୍ରତ ଦେବ ଲୋକରେ ବସଇ ଚତୁର୍ଦ୍ଦଶୀ ବ୍ରତ ବିପଦକୁ ନଦିଅଇ ଏହିପରି ବ୍ରତ ଖୋଜି କହୁଛ ସେ ଯେ କିଫଳ ଲଭିଲା ଆଦିତ୍ୟ ବଚନ ଶୁଣି ଜନନୀ କହନ୍ତି ଶୁଣିବାକୁ କହୁଛି ଏ ବ୍ରତର ଯେ ରୀତି ରବିବାର ଏକାଦଶୀ ହେଲେ ରେ ନନ୍ଦନ ରବିନାରାୟଣ କଲେ ତାହା ପଞ୍ଚମହାପାତକ ସହିତେ ସବୁ କଲେ ତାହା ପାଞ୍ଚ ପାତକ ସହିତେ ସବୁ ପାପ ଲୋପ ହୁଏ ବୁଝ ଚିତ୍ତ ଧୀର ଚିତେ ଜରିଦଲ ଭଇ ଧନ ପୁତି ସନ୍ତାନ ନାରୀ ପାଏ ଉତ୍ତମ ପତି ଯେ ନୁହେଁ ଆନ ଏହିପରି ଯେ ଯାହା ବାଞ୍ଛିତ ତା ସେ ଲଭଇ ରବି ନାରାୟଣ ବ୍ରତ ଫଳ ମିଛ ପୂଜା ସଇଲା। କର୍ପୂରଟା ଦେଇଛ ପା ଲାଗିଯିବ। ମୁଁ ଫୋନ୍ କରି ଥରେ ମୋ ଝିଅ ଟ୍ରାଏ ମାରୁଛି ମୋ ଝିଅ ଟ୍ରାଏ ମାରୁଛି ଆପଣମାନେ ଦେଖନ୍ତୁ କେମିତି ଶଙ୍ଖ ଫୁଙ୍କା ଯାଏ ସେ ଟ୍ରାଏ ମାରୁଛି। ହଁ ଜୋର ଲଗା ଆଗେ ଏ ଆମେ ଲଙ୍ଗଳା ଛନା ଆସିଗଲେ ବର୍ତ୍ତମାନ ମୋର ପଖାଳ ଭାତ ଛତୁ ପୋଡ଼ା ସଜନା ଶାଗ ଏପଟେ ଆମ ବୋଉ କ'ଣ ଖାଉଛନ୍ତି ଆସନ୍ତୁ ଦେଖିବେ। ବୋଉ ଖାଉଛନ୍ତି ଆଳୁ ଝୋଳକୁ ପରଟା ତାଙ୍କର ଖାଇବା ଓଷା ସରିଲା ଆମର ଖାନା ପିନା ଆରମ୍ଭ ହେଲା। ପେଟ ଖାଲି କଁ କଁ ହେଇଗଲାଣି ଦିନ 2ଟା ବାଜିଲାଣି। ଆଜି ରବିବାର ରବିନାରାୟଣ ବ୍ରତ ବୋଉଙ୍କର ଉପବାସ ତେଣୁକରି ମୁଁ ପାଣି ସନ୍ତୁଳା କରିଦେଇଛି ତାଙ୍କ ଲାଗି ଜିରା ଫୁଟିଲି ଆମର ରସୁଣ ଫୁଟିଲି ଏଇଠି ଚାଉଳ ଥୋଇଛି କାହିଁକିନା ଆଜି ମନ ହେଲା ରୁଟି ଖାଇବାକୁ ମନ ହେଲାନି ବୋଲି ମୁଁ କହିଲି ଆଜି ଟିକେ ଖେଚଡ଼ି କରିବା ଖାଇବା ମାନେ କି ଖାଇବେନି ତ ମୁଁ ଗୋଟେ ଟିକେ ଖାଇବି। ଏଠି ହଟକେସରେ ମୁଁ ଗରମ ଗରମ ରୁଟି କରି ଥୋଇ ଦେଇଛି। ଏପଟେ କ୍ଷୀର ଆସିଥିଲା କ୍ଷୀର ଫୁଟେଇକି ମୁଁ ଥୋଇ ଦେଇଛି ଖାଲି ସେମାନେ ଗରମ ଗରମ ବାଢ଼ି ସେମାନେ ଖାଇବେ। ଏଠି ପ୍ରେସରରେ ମୁଁ ସିଟି ଦେଇଦେଲିଣି ଖେଚଡ଼ି ଜଷ୍ଟ
ହେଇଗଲା ପରେ ଆମେ ଖେଚେଡ଼ି ଖାଇବୁ। ଏଇଠି ମୋର ଯୋଡ଼େ ସିଟି ଆସିଗଲା, ମୁଁ ସିଟି ଓହ୍ଲେଇ ଖେଚେଡ଼ି ଏଇଠି ମୋର ଖେଚେଡ଼ି ରେଡ଼ି। ରାତିର ଖାଇବା ହେଇଗଲା। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥାଏ ଲାଇକ୍ ସେୟାର କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ।